ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତୋର ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲ୍ ନାଁ ହେଉଛି ମିଷ୍ଟର ଶ୍ରୀକାନ୍ତ ଓଡ଼ିଆ। ସ୍ୱାଗତ କରୁଛି ଠିଆ ଠିଆ। ତ ଆଜି ଭିଡ଼ିଓଟା ଟୋଟାଲି ମନୋରଞ୍ଜନ ପାଇଁ, ଟୋଟାଲି ଦେହକୁ ନେବେନି, ବୁଝିଲେ? ଦେହକୁ ନେବେ, ପୁଣି ଦେହ ଖରାପ ହେବ। ତ ଚାଲନ୍ତୁ, ଅଧିକା କଥାବାର୍ତ୍ତା ହେବାନି, ତ ଭିଡ଼ିଓ ଉପରକୁ ଯିବା ଚାଲନ୍ତୁ। ତ ସାଙ୍ଗମାନେ, ଗୋଟେ ନୂଆ ଗୀତ ବାହାରିଥିଲା, ଆପଣମାନେ ଶୁଣିଥିବେ, "ଗୋରି ମୋର କାତ ପାଉନି, କାତ ପାଉନି, ତମ ଗାଁ ଗହିରିଆ ନଈରେ, ଟିକେ ଆଗକୁ ଟିକେ ପଛକୁ ଯେତେ କଲେ ବି ପାରୁନି ଯାଇରେ।" ଭାଇରେ, ଆଉ ଯେତେ ଆଗକୁ ପଛକୁ କରେ, ସିଏ ଆଉ ଯିବନାରେ। ତୁ ଯଦି ତା ଗାଁ ନଈକି ଆଇଛୁ, ତୁ ପଚାରି ବୁଝିବା କଥା ନା ନାହିଁ, ନଈଟା ଖାଲୁଆ ନଈ କି ଗାତୁଆ ନଈ କି ବାଲିଆ ନଈ? ଟିକେ ପଚାରିକି ଆସିବୁ ନା ଆଉ। ଆଉ ତୁ ଯଦି ଆଇଲୁ ଆଇଲୁ, ଟିକେ ଲମ୍ବା ଗାତ ନେଇକି ଆସିବୁ ନା ଆଉ। ତୁ ଏଡ଼ିକିଟି ଗାତ ନେଇ କାହିଁକି ଆଇଛୁ? ଲମ୍ବା ଗାତ ନେଇକି ଆସିବୁ, ଯେତେ ତଳକୁ ବଢ଼ିବୁ ସେତେ ପାଇବ। ଆଉ ଯେ ପାଉନି, ସେଇଟା ଉବୁଟୁବୁ ହ ଆଉ। ଗୋରି କାତ ପାଉନି, କାତ ପାଉନି, କାତ ପାଉନି, ତମ ଗାଁ ଗହିରିଆ ନଈରେ, ଟିକେ ଆଗକୁ ଟିକେ ପଛକୁ ଯେତେ ତ ସାଙ୍ଗମାନେ, ସିଏ ଗୀତ ଗଲା। ଆଉ ଗୋଟେ ଗୀତ ବାହାରିଥିଲା, ତମେ ଶୁଣିଥିବେ, "କେତେ ଦିନ ଆଉ ଥିବି ବ୍ୟାଚଲର, ଚିହ୍ନି ପାରିବିନି ସିନ୍ଥିରେ ସିନ୍ଦୁର, ଗାଧୋଇବି ବୋଲି ବାଥରୁମ୍ ଛାଡ଼ି ନଦୀକି ଯାଉଛି, ଗାଁରେ ଏତେ ଟୋକା, ମୁଁ ସିଙ୍ଗିଲି ମରୁଛି, ଶଳା ସିଙ୍ଗିଲି ମରୁଛି।" ସିଏ ଶଳା ଶଳା ଫଳା କହୁଛି। ଆରେ, ତମେ ଗାଁର ଟୋକା ନା ଗାଁର ତମେ ନା? ସିଏ ଗୋଟେ ପିଲାଟା କହୁଛି ତା ସିନ୍ଥିରେ ସିନ୍ଦୁର ଦେବା ପାଇଁ, ମାନେ ସିନ୍ଥିରେ ସିନ୍ଦୁର ପିନ୍ଧିବ ବୋଲି ସେ ବାଥରୁମ୍ ଛାଡ଼ି ସେ ନଦୀକି ଯାଉଛି। ତମେ ଗୋଟେ ପିଲା ଗୁଡ଼ା ସବୁ ସିନ୍ଥିରେ ମଥିରେ ଟିକେ ସିନ୍ଦୁର ଦେଇପାରୁନା ନା? ଗାଁର ଟୋକା ନୁହଁ ନା ଗାଁର? ସେ କଥା ଛାଡ଼ ଛାଡ଼, ତୁ ଆ। ତମ ଗାଁ ଟୋକା ସବୁ ଭିଡ଼କୁ ନୁହଁ, ମୁଁ ତମ ଗାଁକୁ ନୂଆ ଟୋକା ହେଇଛି, ମୁଁ ତୋ ମଥାରେ ସିନ୍ଦୁର ଦେମି, ଆ ଆ। ଏତେ ଟୋକା, ସିଙ୍ଗିଲି ମରୁଛି, ଶୀତଳ ସିଙ୍ଗିଲି ମରୁଛି। ତ ସାଙ୍ଗମାନେ, ସିଏ ତ ଗଲା ଗଲା। ଆଉ ଗୋଟେ ଗୀତ ଥିଲା ଭାଇ, ସେ ସବୁଠୁ ଫେମସ୍, ମାନେ 7 ବର୍ଷ କି 8 ବର୍ଷ ପୁରୁଣା, ତ ପୁରୁଣା ଗୀତ ଶୁଣିଥିବେ, "ବି ବି ବି ବିଦ୍ୟାରାଣ ଖାଇ କହୁଛି, ତମ ଛୋଟିଆ ଗଛରେ ଯୋଡ଼ା ପଇଡ଼ ଫଳିଛି।" ଆରେ ଭାଇ, ତୁ ତ ଭାରି ଦେଖୁଛୁ, ତୋର ଦୋଷ ପ୍ରବଳ। ତାଙ୍କର ଛୋଟିଆ ଗଛ ଯୋଡ଼ା ପଇଡ଼ ଫଳୁ କି ଦି ଯୋଡ଼ା ପଇଡ଼ ଫଳୁ କି ଝୁଡ଼ିଏ ପଇଡ଼ ଫଳୁ, ତୁ କାହିଁ ତାଙ୍କ ପଇଡ଼ ନେଉଛୁ? ଏଥିରୁ ଜଣା ପଡୁଛି ଭାଇ, ତୋର ପର ପଇଡ଼ ଉପରେ ବହୁତ ଲୋଭ। ବି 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 ବିଦ୍ୟାରାଣ ଖାଇ କହୁଛି, ତମ ଛୋଟିଆ ଗଛରେ ଯୋଡ଼ା ପଇଡ଼ ଫଳିଛି। ସେ ଗୀତ ଗଲା ଗଲା। ଆଉ ଗୋଟେ ଗୀତ ବାହାରିଥିଲା, ଶୁଣିଥିବେ, "ପଡ଼ୋଶୀ ଘର କାଳି ଗାଈଟା ଭାରି ସୁଧାର ଥିଲା, ପଛୁଆ ନାତ ମାଲ ପଛକେ ଢୋକେ ଢୋକେ ଦଉଥିଲା।" ପଡ଼ୋଶୀ ଘର ଗାଈ ପା, ପଡ଼ୋଶୀ ଘର ଗାଈ ମାନେ ପଛୁଆ ନାତ ମାରୁ କି ମୁଣ୍ଡିଆ ମାରୁ, ଢୋକେ ଢୋକେ ଦଉଛି, ସେତିକି ବଡ଼ କଥା। ଆଉ ଯଦି ନିଜ ଗାଈ ଯଦି କ'ଣ ନା ନାତ ମାରିଲା, ଢୋକେ ଢୋକେ ଦେଲା, କ'ଣ କହନି, ବଦମାସ ଗାଈ। ସିଏ ବା ପଡ଼ୋଶୀ ଗାଈ, ଯେତେ ହେଲେ ବି ପଡ଼ୋଶୀ। କଥାରେ ନାହିଁ, ପଡ଼ୋଶୀ ତରକାରୀ ଭାରି ସ୍ୱାଦ। ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଇଲୋ, ମୋଟା ସୋଟା ହେଇଯିବ ପୁଅ କ୍ଷୀର ପିଇ ପିଇଲୋ। ସାଙ୍ଗମାନେ, କ'ଣ ସେତିକି ସେତିକି? ଆହୁରି ଅଛି, ଗୁଜୁରାଟରୁ ମାଲିକ ତାର ଆସିଛି ଯୋଉ ଦିନୁ, ଭୁଲି ଯାଇଛି କାଳି ଗାଈଟା ମୋ କଥା ତା ମନୁ। ଆଉ ତୋ କଥା ଭୁଲିଯିବ ନା? ତା ମାଲିକ ଯେତେବେଳେ ଆଇଲାଣି, ତା ମାଲିକ ଏବେ କ୍ଷୀର ପିଇବ ନା? ଆଉ ତୁ ସବୁବେଳେ ପିଉଥିବୁ। ପଡ଼ିଶା ଘର ଗାଈ ଉପରେ ତୋର ଭାରି ଲୋଭ। ପଡ଼ୋଶୀ ଘର କାଳି ଗାଈଟା ଭାରି ସୁଧାର ଥିଲା, ପଛୁଆ ନାତ ମାରୁ ପଛକେ ଢୋକେ ଢୋକେ ଦଉଥିଲା। ସାଙ୍ଗମାନେ, ସବୁ କରିବ, କେବେ ଦେଖିବ, ମାନେ ଧର ଏଇ ଛାତକୁ ଛାତ ସବୁ ଘର ଲାଗିଛି, ଏ ଛାତ ଉପରେ କିଏ ଥିବେ, କାହାକୁ କେବେ ଲାଇନ୍ ମାରିବନି କି କାହାକୁ କିଛି ଖରାପ କରି କହିବନି, ବୁଝିପାରିଲ? ଭାଉଜ, ଛାତ ଉପରେ କ'ଣ କରୁଛ? ଆଜି କ'ଣ ଭାରି ଚିକଣ ଚିକଣ ଦିଶୁଛ? କୋଉ ପାଣିରେ ଗାଧଉଛ? ଗିରି ମାତା ମୁଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା। ତ ସାଙ୍ଗମାନେ, ଇଏ ଭିଡ଼ିଓଟି ଥିଲା ଟୋଟାଲି ମଜା ମସ୍ତି ପାଇଁ। ହସିଛ ତ? ହସିଛ, ଆଉ ହସିଛ ଯଦି ଗୋଟେ ଲାଇକ୍ କରୁନା। ଆଉ ଯଦି ଲାଇକ୍ କରୁଛ କରୁଛ, ଆଉ ଟିକେ ଚିପି ଦିଅ ସବସ୍କ୍ରାଇବ୍ ବଟନକୁ। ହଁ, ହଉ, ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।